ସାମ୍ନାକୁ ଆସିଲା ସୈତାନ ର ବେଦ ପାଠ। କଳା ଟଙ୍କାର ପାହାଡ଼ରେ ବସି କଳା ଧନ ଓ ଦୁର୍ନୀତି ଉପରେ ଭାଷଣ। କଳା ଟଙ୍କା କୁବେର ଧୀରଜ ସାହୁଙ୍କ ପୁରୁଣା ଟ୍ୱିଟକୁ ନେଇ ଚର୍ଚ୍ଚା। କଂଗ୍ରେସର ଦୁର୍ନୀତିକୁ କାଳ୍ପନିକ କାହାଣୀ ମନିହିଷ୍ଟ ସହ ପିଏମ୍ଙ୍କ ତୁଳନା। କେନ୍ଦ୍ରୀୟ ଏଜେନ୍ସି ପଞ୍ଜାରେ କଂଗ୍ରେସ ସାଂସଦ ଧୀରଜଙ୍କ କଳା ସାମ୍ରାଜ୍ୟ। ମାଟି ଉପରୁ କଳାଧନ ଜବତ ପରେ ଏବେ ମାଟି ତଳେ ଚାଲିଛି ସନ୍ଧାନ। ସାମ୍ନାକୁ ଆସିଛି କଳା ଟଙ୍କା କୁବେର ଧୀରଜ ସାହୁଙ୍କ ପୁରୁଣା ଟ୍ୱିଟ୍, ଯେଉଁଥିରେ କଳାଧନ ଓ ଭ୍ରଷ୍ଟାଚାର ସମ୍ପର୍କରେ ବଡ଼ ବଡ଼ କଥା ଲେଖିଛନ୍ତି ଏହି କଂଗ୍ରେସ ସାଂସଦ। 12 ଅଗଷ୍ଟ 2022ରେ କରିଥିବା ଟ୍ୱିଟ୍ରେ ଏହି କଳାଧନ କୁବେର ଲେଖିଛନ୍ତି, ନୋଟବନ୍ଦୀ ପରେ ବି ଏତେ କଳାଧନ ଓ ଭ୍ରଷ୍ଟାଚାର ଦେଖି ମନ ବ୍ୟଥିତ ହୋଇଯାଉଛି। ମୁଁ ବୁଝିପାରୁନି ଲୋକେ ଏତେ କଳାଧନ କେଉଁଠୁ ଜମା କରିପାରୁଛନ୍ତି। ଯଦି ଏହି ଦେଶରୁ କେହି ଭ୍ରଷ୍ଟାଚାର ମୂଳରୁ ଶେଷ କରିପାରିବ ସେ ହେଉଛି କେବଳ କଂଗ୍ରେସ। ଇଏ ସୈତାନର ବେଦ ପାଠ ନୁହେଁ ତ ଆଉ କ'ଣ। ଯିଏ ଅସାଧୁ ଉପାୟରେ ଶହ ଶହ କୋଟିର କଳାଧନ ବେଆଇନ ଭାବେ ଠୁଳ କରି ରଖିଛି, ତା ମନ ପୁଣି କଳାଧନ ଓ ଭ୍ରଷ୍ଟାଚାର ଦେଖି ବ୍ୟଥିତ ହୋଇଯାଉଛି। ଆଉ ପୁଣି କହୁଛନ୍ତି ଦେଶରୁ ସେହି ଦଳ ଭ୍ରଷ୍ଟାଚାର ଶେଷ କରିପାରିବ ଯେଉଁ ଦଳ ବିରୋଧରେ ଭ୍ରଷ୍ଟାଚାରର ଲମ୍ବା ତାଲିକା। ସେପଟେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଭ୍ରଷ୍ଟାଚାର ପ୍ରସଙ୍ଗରେ କଂଗ୍ରେସକୁ କରିଛନ୍ତି କଟାକ୍ଷ। ପିଏମ୍ ଲେଖିଛନ୍ତି, ଯେତେବେଳେ ଆମ ପାଖରେ କଂଗ୍ରେସ ପାର୍ଟି ଅଛି, ଭାରତରେ ମନିହିଷ୍ଟ ପରି କାଳ୍ପନିକ କାହାଣୀର କୌଣସି ଆବଶ୍ୟକତା ନାହିଁ, ଯାହାର 70 ବର୍ଷର ଲୁଟ୍ର ଇତିହାସ ଏବେ ବି ଜାରି ରହିଛି। देखिए ये अमाउंट कहाँ जाकर खत्म होगा ये पता नहीं, क्योंकि सिर्फ उड़ीसा से 350 करोड़ से ज्यादा के कैश के रिकवरी की बरामदगी की बात हो रही है। रांची को अकाउंट करना बाकी है। कुछ 3-4 नए ठिकाने मिले हैं जहां आज भी आईटी का रेट जारी है, तो कुल मिलाकर ये 500 करोड़ रुपए कैश तक पहुंच जाए तो बहुत आश्चर्य की बात नहीं। लेकिन एक बार फिर से सिद्ध हो गया जब एक कांग्रेस के सांसद के पास 1,500 करोड़ के आसपास की कुल संपत्ति मिल रही हो इलीगल, तो इन कांग्रेसियों ने 50 वर्षों में कितना लूटा होगा। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଥିବା ସାହୁ ବ୍ରଦର୍ସଙ୍କ ଏକାଧିକ ଆଡ୍ଡାରୁ ପ୍ରାୟ 350 କୋଟି ନଗଦ ଟଙ୍କା ଜବତ ପରେ ଏବେ ଅନ୍ୟ କେଉଁଠାରେ ଟଙ୍କା ଓ ସୁନା ଲୁଚା ଯାଇଛି ତାର ଖୋଳତାଡ଼ କରୁଛି ଆୟକର ବିଭାଗ। ରାଞ୍ଚିସ୍ଥିତ ଧୀରଜ ସାହୁଙ୍କ ଘରେ ଜିଓ ସର୍ଭିଲାନ୍ସ ମାଧ୍ୟମରେ ମାଟି ତଳେ କିମ୍ବା ଅନ୍ୟ କେଉଁଠାରେ କଳାଧନ ଲୁଚା ଯାଇଛି କି ନାହିଁ ତାର ଅନୁସନ୍ଧାନ କରାଯାଉଛି। ଓଡ଼ିଶାରେ ଥିବା ସାହୁ ବ୍ରଦର୍ସଙ୍କ ବିଭିନ୍ନ ଠିକଣା ଓ ମଦବାଟିରେ ମଧ୍ୟ ଜିଓ ସର୍ଭିଲାନ୍ସ ମାଧ୍ୟମରେ ମାଟି ତଳେ କଳାଧନର ସନ୍ଧାନ କରାଯିବ ବୋଲି ଜଣାପଡ଼ିଛି। ଯେହେତୁ ଯେଉଁଟା କଳ୍ପନା କରାଯାଇନିପାରେ ଶହ ଶହ କୋଟି ଟଙ୍କା ସେଟା ଯଦି ବାହାରିଲା, ସେ ସୁନା ବାହାରୁଛେ ବୋଲିକିରି ଚର୍ଚ୍ଚା ହେଉଛେ, ଯଦି ନଥିବ ବୋଲିକିରି ସେଠି କହି କେମିତି ହେବ। ଇ ପଇସା ହେଉଛେ ରାଜନୀତି ପଇସା, ଏଇଟା ଯେନ୍ କାଲି ଇଲେକ୍ସନ୍ ଆସ ବାଣ୍ଟିବେ 100 ଟଙ୍କା 200 ଟଙ୍କା ନେଲେ ବଡ଼ ଲୋକ ନୁନି ବାହାରେ 500 ହଜାର 2 ହଜାର ବାହାରବା ଇଲେକ୍ସନ୍ ମାଟବାର ଲାଗି ଏଇଟା ଆନୁମାନିକ। ସାହୁ ବ୍ରଦର୍ସଙ୍କ କଳା ଟଙ୍କା ଦେଖି ସାରା ଦେଶ ତାଜୁବ। ଆହୁରି କଳାଧନ ଲୁଚା ଯାଇଥିବା ସନ୍ଦେହରେ ଆୟକର ବିଭାଗ ଚଳାଇଛି ଖୋଳତାଡ଼। ସେପଟେ ଏହାକୁ ନେଇ ବଡ଼ ଆକ୍ସନ୍ର ସଙ୍କେତ ଦେଇସାରିଛନ୍ତି ମୋଦି ସରକାର। ଏପରିକି ଖୋଦ୍ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଖୋଲା ଚେତାବନୀ, ପାହି ପାହି ଆଦାୟ କରାଯିବ। ଆଉ ଟଙ୍କା ଠୁଳ କରିବାରେ ସାହୁ ବ୍ରଦର୍ସଙ୍କ ସହଯୋଗୀ ସାଜିଥିବା ଚରିତ୍ରଙ୍କ ଉପରୁ ବି ପରଦା ଉଠିବ। କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ଆକ୍ସନକୁ ଏବେ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।